ଭିତରେ ସାଙ୍ଗ ଦେଇକି ଖୁଆଖୁଇ ହେଉଛନ୍ତି। ଭାଇ ମେଳା ଲକ୍ଷ୍ମୀ ପୂଜା ମେଳାକୁ ଆସୁଛ, ଖୁଆଖୁଇ ହେଉଛ ମିଠା ଆଉ ଚାଲିଛି ତ ସାଙ୍ଗସାଥି, ଏଇ ତ ମେଳାରେ ମଜା। ଆଉ ଏଇ ଯେଉଁ ଖାସ କରିକି ଏମିତି ମେଳା ଆସିଲେ ଆର ଖୁସିଟା କ'ଣ ଥାଏ? ଖୁସିଟା କ'ଣ, ମେନ୍ କଥା ହେଲା ତ ଟିକେ କାମରୁ ଛୁଟି। ସେକେଣ୍ଡ କଥା ହେଲା ମାନେ ଆଜିକାଲି କ'ଣ ହେଲା ନା ସମସ୍ତେ ଘର ଭିତରେ ଯିଏ ଯାହାର ତ ମିନି ସ୍କ୍ରିନ୍ରେ ରହୁଛନ୍ତି, ମେଳାକୁ ଆସିଲେ ସମସ୍ତଙ୍କ ଭିତରେ ଭାଇଚାରା ସାଙ୍ଗସାଙ୍ଗଙ୍କ ଭିତରେ ଟିକେ ପରସ୍ପର ମାନେ ଯାହା ହଉ ମଜା ମଜି ସବୁ ହେଉଛି। ଆଉ ଏମିତି ମାନେ ଦୁର୍ଗା ପୂଜା ଯାଉ ଯାଉ ଯାହା ହଉ ଲକ୍ଷ୍ମୀ ପୂଜା ଆସିଲାଣି, ମେନ୍ କଥା ହେଲା ଦୁଃଖ ଲାଗୁଥିଲା ଦୁର୍ଗା ପୂଜା ଭସାଣି ପଳେଇଲା ପରେ ମାନେ ଖାଁ ଖାଁ ଲାଗୁଥିଲା, ପୁଣି ଥରେ ଲକ୍ଷ୍ମୀ ପୂଜା ଆସିକି ସେମିତି ମାହୋଲଟା ହେଇଗଲା। ଆଉ ଆମର ତ ଭୁବନେଶ୍ୱରରେ ଲକ୍ଷ୍ମୀ ପୂଜା ଖାଲି ଚନ୍ଦ୍ରଶେଖରପୁରରେ ବଡ଼ ଆକାରରେ ହେଉଛି, ସେଥିପାଇଁ ଆସିକି ସାଙ୍ଗମାନଙ୍କ ମେଳାରେ ବୁଲିବା କଥା ଆଉ କ'ଣ। କେଉଁଠୁ ଆପଣମାନେ ଆସୁଛନ୍ତି? IRC ଭିଲେଜ ମାନେ ନୟାପଲ୍ଲୀରୁ, ନୟାପଲ୍ଲୀରୁ ଚନ୍ଦ୍ରପୁର ଆସୁଛନ୍ତି ଖାଲି ମେଳା ବୁଲି? ଆଉ ଆମେ ସବୁଆଡ଼େ ବୁଲିବୁ, ଯେଉଁଠି ଯେଉଁଠି ହେଇଛି ସବୁଆଡ଼େ ବୁଲିବୁ, ଗୋଟିଏ ଦିନର ତ କଥା ଆଉ ଆଉ କ'ଣ। ଆଜ ତ ରବିବାର, ପୁଣି କାଲିଠୁ ଷ୍ଟାର୍ଟ ହେଇଯିବ ସୋମବାର, ପୁଣି ଚାଲିବୁ କାମରେ, ଗୋଟେ ଦିନର କଥା ଆଉ ସବୁଆଡ଼େ ବୁଲି ଦେଇକି ଆମେ ଯିବୁ ଆଉ। ଭାଇ କ'ଣ କ'ଣ ସବୁ ବୁଲିକି ଦେଖିଲେଣି? ବହୁତ ଜାଗାରେ ଆମର ଖାଇବା ଭଲ ଜିନିଷ ସବୁ ମିଳିଛି, ଖାସ କରି ରାବିଡ଼ିଟା ଆମକୁ ବହୁତ ଟିକେ ଟେଷ୍ଟ ଲାଗିଲା, ରାବିଡ଼ି ଟିକେ ଖାଇବା ଆଉ ବହୁତ ଭଲ ଲାଗିବ। ଆଉ ନୂଆପଲ୍ଲୀ ଆମର ମେଢ଼ ହେଇଥିଲା, ଯାଇଥିଲୁ ସେଠି ବି ବହୁତ ଜିନିଷ ଖାଇଥିଲୁ, ସବୁ ଜିନିଷରେ ରାବିଡ଼ିଟା କେବେ ଖାଇନଥିଲେ, ଏଇଠି କିନ୍ତୁ ରାବିଡ଼ିଟା ପଡ଼ିଛି, ବହୁତ ଭଲ ଲାଗିଲା ଖାଇବାକୁ, ବହୁତ ଖୁସି ଲାଗିଲା ସାଙ୍ଗଟାକୁ କହିଲି। କିନ୍ତୁ କିନ୍ତୁ ଗୋଟେ କଥା ହେଉଛି, ରାବିଡ଼ି ଖାଇବାକୁ ନିଜେ ନ ଖାଇକି ସାଙ୍ଗ ହାତରୁ ଖାଉଛନ୍ତି, ମାନେ ଗୋଟେ ବହୁତ ଟେଷ୍ଟ ଲାଗିଲା ତ, କହିଲେ ସାଙ୍ଗ ଦେଖନ୍ତୁ ଆଉ କେମିତି ଲାଗୁଛି, ମୁଁ କହିଲି ଦେଖା ହଁ ସେଇଥିପାଇଁ ସିଏ ଖାଉନଥିଲେ, ମୁଁ ଆଣିଲି, ମୁଁ କହିଲି ତ ଦେଖ ଗୋଟେ ଟେଷ୍ଟ କର ଭଲ ଲାଗୁଛି, ସେଇ କଥା ସବୁ ଜିନିଷ ଟେଷ୍ଟ କରିବା କଥା କେମିତି, ଆଉ ତ ଦୁନିଆକୁ ଆସିଛି ସବୁ ଜିନିଷ ଚାଖିଲେ ହିଁ ତ ଜାଣିବା ନା, ନିହାତି ଭାବରେ ସବୁ ଦୁନିଆକୁ ଆସିଲେ ସବୁ ଜିନିଷ ଚାଖିବା ଦରକାର, ମେଳାକୁ ଆସିଛ ମାନେ ନିହାତି ଭାବରେ ସବୁ ପ୍ରକାର ଆଇଟମ୍ରେ ଗୋଟେ ଟେଷ୍ଟ କରିବା ନିହାତି ଦରକାର। ତେବେ ଚାଲନ୍ତୁ ଆଉ ଟିକେ ବି ମେଳା ବୁଲିକି ଦେଖିଦେବା। ଏଥିରେ ସବୁ ଜାଗାରେ ଆପଣଙ୍କର ହିଁ ଗୋଟିଏ ବରା ଦୋକାନ ପଡ଼ିଛି, ଯେ ବରା ଗୁଡ଼ାକର ଆପଣଙ୍କର ସାଇଜ୍ ଗୁଡ଼ା କ'ଣ ଏତେ ଛୋଟ ଛୋଟ? ସବୁ ଜିନିଷ ରେଟ୍ ବଢୁଛି, ସେଥିପାଇଁ ଟିକେ ଛୋଟ ଛୋଟ ହେଉଛି, ତା ମଧ୍ୟ ବିରି ରେଟ୍ ଅଧିକ, ସବୁ ଜିନିଷ ରେଟ୍ ଅଧିକ, ସେମିତି ଛୋଟ ଛୋଟ ହେଉଛି। ଇଏ ବରା ରେଟ୍ କେତେ? ପ୍ଲେଟ୍ 20, ପ୍ଲେଟ୍ 20, ପ୍ଲେଟ୍ 20 ବରା ରହୁଛି 12 13 ଯେ ମାନେ ଇଏ ଗୋଟେ ବରାକୁ କେତେ ଟଙ୍କା ହେଲା? 2 ଟଙ୍କା ସେମ୍ ନ କହିବ, 12 13 ଦିଏ 20 ଟଙ୍କା ରଖାହେଉଛି ବାସ୍। ଯଦି ଯଦି ଜଣେ 10 ଟଙ୍କାର ନେବାକୁ ଚାହିଁବ? ହଁ ସେମିତି 5 ବରା ଘୁନି ପୁନି ଇଏ ଦିଆହବ, ଘୁଗୁନି ନେବିନି ମୁଁ, କେବଳ ବରା ନେବି। 5 ବରା 5-7 ଇଏ ଯେଉଁ ମେଳା ପାଇଁ ଏତେ କମ୍ ରେଟ୍ ବଢ଼େଇଛ ନା ଆଉ କିଛି? ମେଳା ପାଇଁ କାହିଁ, ଆମେ ତ ପ୍ରତି ବର୍ଷ ସେଠି ପକାଉ, ଆଉ ଆସିବା 33 ବର୍ଷ ହେଲା ପଡ଼ୁଛି। ବାକି ଗୋଟେ କଥା ହେଉଛି କି ଏ ଯେଉଁ ବରାର ଅଛି ମାନେ ଜଣେ ବାହାରେ ବିକୁଛନ୍ତି 5 ବରା ଥାଏ, କିନ୍ତୁ ଇଏ ବରାରେ ଆପଣ ଯେଉଁ ଛୋଟ ଛୋଟିଆ ବରା ଇଏ ଯିଏ ଖାଇବ ଥରେ ମାନେ ପ୍ରତି ବର୍ଷ ସେ ଗୋଡ଼େଇ ଗୋଡ଼େଇ ଆସିବ, ଇଏ ଏମିତିଆ ସେମିତିଆ ବରା ନୁହଁ। କେତେ ଲୋକ ମୋର ଆଉ ଆଉ ଅଛି ମାଲ କି ସରିଆ ଉପରେ ହେଲାନି ଭାଇ, ଏ ବରା ଏମିତି ସେମିତି ବରା ନୁହଁ, ବହୁତ ମାନେ ଯିଏ ବର୍ଷକୁ ଥରେ ଖାଇଛି ସିଏ ଗୋଡ଼େଇ ଗୋଡ଼େଇ ଆସିଛି, କାହିଁକି ନା ଟଙ୍କିକିଆ ବରା 5 ଜାଗାରେ 10 ଦିଆହେଉଛି, ତେଣୁ ଭଲ ମନ ଶାନ୍ତିରେ ପୂଜାରେ ଅଛି ଯାହା ଏନ୍ଜୟ କରି ଖାଉଛନ୍ତି। ଇଏ ଏମିତି ସେମିତି ବରା ନୁହଁ, ଇଏ ବରା କ୍ୱାଲିଟି ବରା, ମେଳା ଆସନ୍ତୁ ବରା ଖାଆନ୍ତୁ ଆଉ ମେଳାର ପୁରା ମଜା ବି ନିଅନ୍ତୁ। ଚାଲନ୍ତୁ ଆଉ ବାକି ବି ଆଉ ଟିକେ ଆମେ ମଜା ନେଇଯିବା ଭିତରୁ, ଅନେକ ଲୋକ ଆସିଛନ୍ତି ତାଙ୍କ ଭିତରୁ ବି ଟିକେ ଦେଖିଦେବା। ଲଙ୍କା ଚପ୍ ଖାଉଛନ୍ତି, ମେଳାରେ କ'ଣ ଲଙ୍କା ଚପ୍ ଖାଇବାକୁ ଆସିଥିଲେ? ଏଇଟା କମନଲି ମିଳେନି, ମାନେ ଏଇଟା ଏଇ ମେଳାରେ ହିଁ ପଡ଼େ, ତ ଏଇଟା ସେ ଏଇଟା ଖାଇବାର ମଜା ଅଲଗା ମେଳାରେ। ଯେ ବାକି ମେଳା ଭିତରକୁ ଆସିଲେ ମାନେ ଏ ଯେଉଁ ଖାସ କରିକି ଘର ପାଖରେ ଏମିତି ଗୋଟେ ମେଳା ପଡ଼ିବା ତାପରେ ଆସିକି ବୁଲିବା ଭିତରେ କ'ଣଟା ଫରକ ଥାଏ ଆଉ ଅନ୍ୟ ଜାଗାକୁ ଯାଇକି ମେଳା ବୁଲିବା ଭିତରେ? ଏଇଟା ଆମକୁ ନିଜର ନିଜର ଲାଗେ, କାରଣ ଆମେ ହାଉସିଂ ବୋର୍ଡ଼ରେ ହିଁ ରହୁଛୁ, ତ ଆମେ ଘର ପାଖରେ ବାସ୍ ଆସିଲୁ ଯେତେବେଳେ ଇଚ୍ଛା ସେତେବେଳେ ଯାଇ ବି ପାରିବ। ତ ଏଇଟା ଆମର ଫେମସ୍, ମାନେ ପୁରା ଯଦି କୁହାହେବ ଭୁବନେଶ୍ୱରରେ ଏଇଟା ଆମର ଫେମସ୍, ତ ନ୍ୟୁଜ୍ରେ ବି ଏଇଟା ବାହାରେ ଯେ ଆମର ଏଇଟା ଫେମସ୍, ତ ଆମେ ନିହାତି ଆସିବୁ ନା, ଆମ ଜାଗା ଆମେ କେମିତି ନ ଆସିବୁ। ମୁଁ ଅଲରେଡ଼ି କହିସାରିଲିଣି ଯେ ଏଇଟା ସ୍ପେସିଫିକାଲି ଦୋକାନରେ ମିଳେନି, ଚାଟ୍ ଗୁପଚୁପ୍ ଏଇଗୁଡ଼ା ତ କମନଲି ମିଳି ହିଁ ଯାଏ, କିନ୍ତୁ ଏଇଟା ମେଳାରେ ହିଁ ସ୍ପେସିଫିକାଲି ମିଳେ ଆଉ ଭଲ ଲାଗେ ସେଇଟା ଖାଇବା ପାଇଁ। ଠାକୁର ବହୁତ ଭଲ ଲାଗିଲା, ଲୋକ ଗହଳି ଚଳି ବହୁତ ଭଲ ଲାଗୁଛି। କିଣାକିଣି କିଛି କରିନି, ଏବେ ଜଷ୍ଟ ଆସିଲି ମେଳା ଆସୁଛନ୍ତି, କିଛି କିଣାକିଣି ନା କରିବି ନା କ'ଣ ନେଇକି ଯିବେ ବୋଲି ବି ମାଇଣ୍ଡ ରଖୁଛି।
କ'ଣ କ'ଣ କିଣିବା ଚୁଡ଼ି ଫୁଡ଼ି କିଣିବା ଖାଇବା ଖାଇବା ଆଉ କ'ଣ। ଛୋଟ ଛୁଆଙ୍କର ଗୋଟେ ପ୍ରକାର ଜିଦ୍ ଥାଏ, କେହି ସାଙ୍ଗରେ ଛୋଟ ଛୁଆ ନା ମୋର ନାତି ଅଛି ମାନେ ଏତେ ବଡ଼ ଛୁଆ ଜିଦ୍ ନା ପିଲା ପାଇଁ ନେବି ନା ଆଜ୍ଞା। ସମସ୍ତେ ସାଙ୍ଗ ହେଇକି ଆସୁଛ, ମେଳା ବୁଲୁଛ, କେଉଁଠୁ ସମସ୍ତେ ଆସୁଛ? ଆମେ ତ ଏଇ ମଞ୍ଚେଶ୍ୱରରୁ ଆସୁଛୁ ଆଜ୍ଞା। ଯେ ବର୍ତ୍ତମାନ ଏଇ ଯେଉଁ ମେଳା ସବୁତକ ସାଙ୍ଗ ଏକାଠି ବୁଲୁଛନ୍ତି, କ'ଣ ଦେଖୁଛନ୍ତି, କ'ଣ ମଜା ନେଉଛନ୍ତି? ମେଳାରେ ମାନେ ସବୁ ନୂଆ ନୂଆ ମାନେ ମେଳା ହେଉଛି, ଆଉ ଖାଇବା ପିଇବା ସବୁ ପଡ଼ିଛି, ଆଉ ପୂଜା ହେଉଛି ଲକ୍ଷ୍ମୀ ମାଆଙ୍କ ପୂଜା ଏଇଆ। ଆଉ କ'ଣ କିଛି ମେଳାରେ ଖିଆ ପିଆ ହେଲାନି? ହଁ, ଖିଆ ପିଆ ଚାଲିଛି। ଏମିତି କ'ଣ ଖିଆ ପିଆ? ଲଙ୍କା ଚପ୍ ହେଇଛି। ଲଙ୍କା ଚପ୍ କ'ଣ ପାଇଁ? ଲଙ୍କା ଚପ୍ ଏମିତି ଭଲ ଲାଗେ। ଆଚ୍ଛା, ତମମାନେ ସବୁ ଯେଉଁ ବୁଲିକି ମେଳା ଦେଖୁଛ, କ'ଣ ଦେଖୁଛ? ଆମେ ଆସିଛୁ ମେଳା ଦେଖିଛୁ, ଏବେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ଏଇଠି ଦେଖିବାକୁ, ଦେଖୁଛୁ ଏକ୍ସପ୍ଲୋର୍ କରୁଛୁ କ'ଣ ମେଳାରେ ଅଛି ସବୁ। ଏବେ ଆମେ ବାସ୍ ଟିକେ ଖାଇବାକୁ ଦେଖୁଛୁ, ସବୁ ସବୁ ଟିକେ ଟିକେ ଟ୍ରାଏ କରିବା ଖାଇବା ଯାହା ସବୁ ଅଛି ଆମର ସେଇଟା ସବୁ ଦେଖିବା। ଆଉ ଦୋଳି ପୋଡ଼ ତ କିଛି ଲାଗିନି ଦେଖିବା, ନା କାଲି ଗୋଟେ ଆସିବା, ଯିବା ଆଉ ଗୋଟେ ଆସିବା ମିଶିକି ଆଉ ସବୁ ସାଙ୍ଗମାନଙ୍କ ସାଙ୍ଗରେ ଆସିବା। ଆଉ ସାଙ୍ଗ ମାନେ ସମସ୍ତେ ଫ୍ରେଣ୍ଡ ସର୍କଲ୍ ଏକାଠି ହେଇକି ଆସିବା ଆଉ ମେଳା ବୁଲିବା ଭିତରେ ଫରକ କ'ଣ ଥାଏ? ଦେଖନ୍ତୁ, ଯେମିତି ଆମେ ସାଙ୍ଗମାନେ ସାଙ୍ଗେ ଯେବେ ଆସୁଛୁ, ଗୋଟେ ଥାଏ ମାନେ ଗୋଟେ ବୁଲିବାକୁ ଗୋଟେ ମାନେ ୱାଇଫ୍ ଥାଏ ଗୋଟେ ଭଲ, ସେଇଟା ଗୋଟେ ଭଲ ଲାଗୁଛି ସାଙ୍ଗମାନେ ସାଙ୍ଗେ ଯାଇକି ଗୋଟେ ମଜା ହେଉଛି, ମସ୍ତି ଟିକେ ହେଉଛି, ସେଇଟା ସବୁ ଭଲ ଲାଗେ। ଆଉ ବଢ଼ିଆ କଥା, ଏମିତି ସାଙ୍ଗ ହେଇକି ଆସନ୍ତୁ, ମେଳା ବୁଲୁଥାନ୍ତୁ, ଆଗକୁ ଟିକେ ଆସିକି ଦେଖିବା ଆହୁରି ବି କିଛି ଜିନିଷ। ମେଳାରେ ଲଙ୍କା ଚପ୍ ଖାଇବାର ସ୍ପେଶାଲ ମୋର ଏତେ ଅଭିଜ୍ଞତା ନାହିଁ, ଆଉ ଏତିକି କହିବି କି ଲଙ୍କା ଚପ୍ର ମଜା କିଛି ଅଲଗା, ରାଗ ରାଗ ଲାଗେ, ମିଠା ଚଟପଟା ଥାଏ। ମେଳା ଭିତରେ ହିଁ ଲଙ୍କା ଚପ୍ ଭଲ ଲାଗେ ନା ନାହିଁ ଘରେ? ତାପରେ ହେଟା ମେଳା ଭିତରେ ଭଲ ଲାଗିବ, କାରଣ ବହୁତ ଲୋକ ଭିତରେ ଖାଇବାଟା ଆନନ୍ଦ ଗୋଟେ ଅଲଗା। ଆଚ୍ଛା ଭାଇ, ଭାଇ ଏଇ ଯେଉଁ ମେଳାରେ ଚାଟ୍ ବନାଉଛ, କ'ଣ କ'ଣ ସବୁ ପକାଉଛ? ସବୁ ପ୍ରକାର ମସଲା ପଡ଼ୁଛି, ଆଳୁ ପିଆଜ ପାମ୍ପଡ଼ ସବୁ ସବୁ ଦିଆଯାଉଛି ତା ଦେହରେ। ଆଉ ବର୍ତ୍ତମାନ ପିଆଜ କିଲୋ 60 ପରେ ତଥାପି ପିଆଜ ତଥାପି ପିଆଜ କେତେ ପିଆଜ ସଫିସିଏଣ୍ଟ ପିଆଜ ଦିଆଯାଉଛି, ଧନିଆ ପତ୍ର ଦିଆଯାଉଛି, କଞ୍ଚା ଲଙ୍କା ଦିଆ ମସଲା ଦିଆହେଉଛି। ତାହେଲେ ଚାଟ୍ ଗୋଟାକ କ'ଣ 100 ନା 120 ନାହିଁ ସେଇ 30-40 30-40 ହାଫ୍ ପ୍ଲେଟ୍ କେତେ ଫୁଲ୍? ହାଫ୍ 30 ଫୁଲ୍ 40 କେତେ ମାନେ ଏଇ ଯେଉଁ ଚାଟ୍ରେ କ'ଣ ଆଳୁ ଆଉ କ'ଣ କମିଶେ? ସସ୍ ହେଉଛି, ମସଲା ଅଛି, ଟମାଟୋ ଖଟା, ପିଆଜ, ପାମ୍ପଡ଼ ସେଉ ସବୁବେଳେ ମସଲା ଦିଆଯାଉଛି। ଆଉ ଟେଷ୍ଟ କ'ଣ କେମିତି ଲୋକ କୁହନ୍ତି? ସେଇଟା କଷ୍ଟମର ତ କହୁନି, କାଳିଆ ଚାଟ୍ ଫେମସ୍ ସେ ଏରିଆରେ, ହାଉସିଂ ବୋର୍ଡ଼ କାଳିଆ ଚାଟ୍ ଫେମସ୍। ଗୋଟେ କଥା ହେଉଛି କି ବର୍ତ୍ତମାନ ଏଇ ଯେଉଁ ଚାଟ୍କୁ ନେଇକି ଯେଉଁ ବନାଉଛନ୍ତି ପ୍ରୋସେସିଂ ପାଇଁ କେତେ ସମୟ ଲାଗେ ଗୋଟେ ଚାଟ୍ ବନେ, ଆଉ ତାପରେ କେତେ ଲୋକଙ୍କୁ ଏମିତି ଦେଇହେବ? ଆଜି ମିନିମମ୍ 5 ଲୋକ ପାଇଁ ପ୍ରିପାରେସନ୍ ହେଇଛି, 5 ଲୋକ ପାଇଁ ପ୍ରିପାରେସନ୍ ଲୋକ ଆଜି ହେଇଛି, 5 ଅଲଗା ଦିନ 300-300 ଆଜି 5 ଲୋକ ପାଇଁ ପ୍ରିପାରେସନ୍ ହେଇଛି। ଆଉ ମାତ୍ର ନାହିଁ ନାହିଁ 5 ଲୋକ ପାଇଁ, 500 ଲୋକ ହେବେ, 500 ଲୋକରୁ ଯଦି ଅଧିକ ହେଲେ ହେଲେ ପୁଣି ଆଉ ତିଆରି ହେଇପାରିବ, ଆହୁରି ମାଲ ପ୍ରିପାରେସନ୍ ତିଆରି ହେବ, ଆହୁରି ଆଉ ଟିକେ ଆଳୁ ସିଝା। ଆଜ୍ଞା ଆଜ୍ଞା, ଆଳୁରେ ଚକୁଟା କେଉଁଠି ହାତରେ ହେଉଛି ନା ନାଇଁ ହାତରେ ହାତରେ? ଆଚ୍ଛା ଭାଇ, ଇଏ ଯେଉଁ ସାହାଯ୍ୟ ବର୍ତ୍ତମାନ ଯେଉଁ ଚାଟ୍ଟା ବନେଇଲେ, ଏ ଯେଉଁ ଏ ଚାଟ୍ର ରେଟ୍ କେତେ? ଏ ଚାଟ୍ର 30 ଟଙ୍କା। ହଁ, ଯେ ବର୍ତ୍ତମାନ ଗୋଟେ କଥା ହେଉଛି କି ଆଳୁ ରେଟ୍ ବଢ଼ିଯାଉଛି, ପିଆଜ ରେଟ୍ ବଢ଼ିଯାଉଛି, ତେଣୁ ତା ଭିତରେ କେମିତି କ'ଣ କରୁଛନ୍ତି? ନାଇଁ ନାଇଁ, ଆଡ଼ଜଷ୍ଟ କରିବାକୁ ଯେହେତୁ ଏଠି କିନ୍ତୁ ସବୁ ଜିନିଷ ପଡ଼ିଯାଉଛି, ତେଣୁ ରେଟ୍ ତ ବଢ଼େଇ ହେବନି, ସେଇ ରେଟ୍ରେ ଆଡ଼ଜଷ୍ଟ କରିକି ଦେବାକୁ ପଡ଼ୁଛି। ଆଉ ସେକେଣ୍ଡ ଟାଇମ୍ ମାଗନ୍ତି? ହଁ, ଦିଆହେଉଛି। ହଁ, ଆମେ ତ କଲୋନୀ ଦୋକାନ, ତ ଆଉ ଆମେ ଯାତ୍ରା ଭଳିଆ ଆମେ କଲୋନୀ ଲୋକଙ୍କୁ କଲୋନୀ ଭଳିଆ ଆମେ ଦେବାକୁ ପଡ଼ୁଛି। ଏବେ କିଛି ଲୋକ ଖାଉଛନ୍ତି ଯେଉଁଠୁ ଦେଖିକି ଜାଣିପାରୁଥିବେ ଲୋକ, ଏଇ ଯେଉଁ ଚାଟ୍ ଏଇ ଯେଉଁ ମେଳାକୁ ଆସିଲା ପରେ ଚାଟ୍ ଖାଇବାର ମଜା ବି କିଭଳି ଭାବରେ, ଏବେ ଚାଲନ୍ତୁ ଆଉ କିଛି ଫୁଡ଼ ଷ୍ଟଲ୍ ବି ଦେଖିଦେବା। ଏଠି ଭାଇମାନେ ରିଙ୍ଗ ଖେଳୁଛନ୍ତି, ରିଙ୍ଗ ପକେଇଲେ ଆଉ ଗୋଟେ ସାବୁନ ମଧ୍ୟ ଜିତିଗଲେଣି ଏ ଭାଇମାନେ। ଆଚ୍ଛା ଭାଇ, ଏ ଯେଉଁ ରିଙ୍ଗ ଖେଳୁଛ କ'ଣ କେମିତି ଭଲ ତ ଲାଗୁଛି ଜଷ୍ଟ ଖେଳିବାକୁ ସେମିତି? 10 ଟଙ୍କାରେ କେତେଟା ଦେଉଛନ୍ତି? 10 ଟଙ୍କା 10 ଟଙ୍କା ଦେଉନା, 30 ଟଙ୍କା 6ଟା 30 ଟଙ୍କା 6ଟା କ'ଣ ଗୋଟେ ସାବୁନ ମିଳିଲା? ହଁ ମିଳିଲା ଗୋଟେ। ଫାଇନାଲି କେତେ ଥରରେ ସକ୍ସେସ୍? ଦୁଇ ଥର। ଆଚ୍ଛା, କିଏ ପକେଇଲେ ତମ ଭିତରୁ କିଏ ପକେଇଲେ ଭାଇ? ତମର ମାନେ ଟାର୍ଗେଟ୍ଟା ବଢ଼ିଆ ଅଛି, ଆଖି ବନ୍ଦ କରି ପକାଇଦେଲେ ପଡ଼ିଯିବ, ଆଖି ବନ୍ଦ କରି ପକେଇଦେଲେ, ଆଖି ଖୋଲିକି ବି ପକେଇ ପାରିଲାନି, ନ ପଡ଼ିଥାନ୍ତା? ହଁ, ନ ପଡ଼ିଥିଲେ ନ ପଡ଼ିଥାନ୍ତା, କ'ଣ ଅଛି? 30 ଟଙ୍କା ଲସ୍ ଚଳିବ, ପେସା ବସୁଲ ହେଇଗଲା, ପେସା ବସୁଲ ହେଇଗଲା।
मेला भितर निहाते रे रिंग रो भी गोटे थाए जोटे की खेला पे मजा थाए आगु 10 टका रे 5 टका रे एमती मिलत थाए 30 टका रेट बडी गलाणी किंतु ए जो रिंग खेल देखिबु रिंग खेल रो भी गोटे प्रकार बहुत मजा थाए जोटे की पैसा जोटे की 30 टका रे वर्तमान दिया होती 6टा रिंग आउ से रिंग पकेला परे भाई माने भी गोटे प्रकार चाहुन पाई छथि तबे एमती भी और बहुत सारा खेल चलछि लोक आसतु मेला बुल खेल देखु था आम भी एमती आपण मानकर बस खुशी देखा था ना गोटे कथा हूँ कि बर्तमान ये गजलक्ष्मी पूजा चली केमी कौन पूजा विधि रही खास करके बर्तमान समय जेहेतु पूर्णिमा मानने जो ग्रहण लगी माँ गोट मैं गोटे समय बंद आउर एवं चलला तेनाली पूजा विधि केमी देखती आस कर मेला मेला लोक मान आसवा केमी लगे के खुशी लगे जो महालक्ष्मी जय हो समस्त भक्त मान जय हो महालक्ष्मी देव नम आपणर ग्रहण थिला चारिटा पांच पाखर पाकत्याग निषेध थिला तेणुक आम चारिटा पांच भितर समस्त कार्य संपन्न होथारीति जो प्रकार षोडशोपचार पूजा यज्ञ सूर्य पूजा गोपूजा जो पूजा हुए उपचार पूजा संपन्न होख्यतः जिते आड़े लक्ष्मी पूजा हुए चंद्रशेखरपुर हाउसिंग बोर्डर लक्ष्मी पूजा गोटे निरा ये लक्ष्मी पूजा हुए काली पूजा हुए दुर्गा पूजा हुए किंतु लक्ष्मी पूजार महल गोटे अलग समस्त लोक भी इमित जमी गाँव में आम दोल है कि दुर्गा पूजा हेल्ले मानने घर को कुणिया आसी भाई मैं हाउसिंग बोर्ड घरे घरे कुणिया कहले अत्युक्ति हेनी आ जो मैंने थे हाउसिंग बोर्ड से दूर को जाने मुख्यतः लक्ष्मी पूजा बुलाई आसती आउ जो मैंने भी न आसी थे आसिक चंद्रशेखरपुर हाउसिंग बोर्ड लक्ष्मी पूजा बुलिकी जातु आपण मैंने तो महल देखिपे भारी खुशी महल सबुदिन कार्यक्रम रंगारंग कार्यक्रम आज सांस्कृतिक कार्यक्रम भजन समारोह अच्छी तेणुक आपण मैंने कार्यसूची भी अच्छी आप देखिपारे आउ खाइबा पीवा खाइबा जिनस आरंभ कर घर कलना जिनस पर्यटन सबकि उपलब्ध धन्यवाद नना नना पूरा कहीदले तेज निहाती भाव में ए पूजा गोटे भलपे अच्छी समस्त पाखे निहाती समस्ते भी आसा को पूजा रे जो कहती दोली टू लगे की खाइबा स्टल आ सब प्रकार स्टल भी अच्छी निहाती भाव में जी आसवे के मानते जी आसवे निहाती भाव के मन उणा कर गोटे जगह एमती जोटी जी आसवे के मन उणा कर ना ना आज्ञा जार मन खराब थी सी थे आसिक बुलिकी जातु निश्चित भाव में मन खुशी हम जो मैंने न आसी से मैंने निश्चित भाव पछताइबे जो मैंने आसी बहुत खुशी अनुभव करेंगे खचाखच भिड़ आपण मैंने निश्चित भाव आसतु आ चंद्रशेखरपुर लक्ष्मी पूजा बुली देखु जय जय महालक्ष्मी देव नम अच्छा मामा तुम्हें कौन बुल देखु ठाकुर देखु आज लक्ष्मी माँ को देखु बहुत खुशी लगुच कौ दोली खेल राम दोली खेली छी दोली खेली छी आउ मेला को आसी छ कोन कोन खाई छ लंका चप कोबी बकड़ा सब खाई छी एटी को लंका चप तुम भी खाई छ तमे लंका चप खाई छ जा भी हो लंका चप रो गोटे स्पेशल रही छी निहाध्या परे पर्व आसीले कि ए जो खास मेला आसीले लंका चप माने जो फूड स्टॉल भितर स्ट्रीट फूड रहा भी हो किंतु लंका चप रो गोटे टेस्ट बदल बढ़ी जाए लोक जी भी मेला आसती निहाती भाव लंका चपटा को भारी पसंद करता तो मेला आसतु लंका चप खातु आ मेला बुलिक देखु खुशी बांटतु समस्ते खुशी नौ आपण मैंने भी खुशी नियंतु भुवनेश्वर रू कैमेरा पर्सन राजीव को सहित अजय कुमार प्रतिदिन टीवी पवित्र दुर्गा पूजा उपलक्षे बैशाखी प्लाजा तरफ आपण मानक हार्दिक हार्दिक अभिनंदन और शुभेच्छा बैशाखी प्लाजा आसतु ढेर सारा रिहाती मजा नियंतु बैशाखी प्लाजा रसई सरंजाम पातु अप टू 35% पर्यटन रिहाती आम बारिपदा बैशाखी प्लाजा स्टोर को आसतु 1999 टंका सपिंग में पातु 1 लिटर सनफ्लावर रिफाइन तेल बिल्कुल मागणा एवं 3999 टंका सपिंग में पातु 5 केजी आशीर्वाद अटा बिल्कुल मागणा रे सेहिपरि बेतनटी बैशाखी प्लाजा स्टोर को आसतु 2500 टंका किणाकिणी उपरे पातु 2 केजी चीनी बिल्कुल मागणा रे 3500 टंका किणाकिणी उपरे पाई परिबे 5 केजी तृप्ति अटा बिल्कुल मागणा रे तेणु आउ डेरी काहेकि यथाशीघ्र आसतु बैशाखी प्लाजा रे शॉपिंग करंतु एवं ढेर सारा आकर्षणीय रिहाती रो मजा नियंतु ठिकणा बारीपदा दारगाडे गोली एवं बेतनटी हाट छको।